ହାଏ ଦଶହରାର 10 ଦିନ ଛୁଟିକୁ ବର୍ବାଦ କରିସାରିଲା ପରେ ମୁଁ ଆସିକି ପୁଣି ଥରେ ପହଞ୍ଚିଗଲି ପୁରୀ ଟୁ ଗଞ୍ଜାମ। ଆଉ ସେଇଟା ହେଉଛି OAV ପ୍ରତାପ ଲକ୍ଷ୍ମଣପୁରରେ। ଦେଖନ୍ତୁ ଇଏ ହେଉଛନ୍ତି ମୋ କର୍ମକ୍ଷେତ୍ରର କଳିକା ବୃନ୍ଦ। ଇଏ ହେଉଛନ୍ତି ନିରଜା, ଯିଏକି ବହୁତ ହି ସୁଇଟ୍। ତାପରେ ଇଏ ହେଉଛନ୍ତି 2 ଜଣ ବେଷ୍ଟ ଫ୍ରେଣ୍ଡ। ତାପରେ ଆଉ ଜଣେ ଆସିବ, ତାଙ୍କ ନାଁ ଦେଇଛି ମୁଁ ରିସା ଆଉ ଲିସା। ସେ 2 ଜଣ ବହୁତ କ୍ୟୁଟ୍, ସବୁବେଳେ ସାଙ୍ଗ ହେଇକି ରୁହନ୍ତି। ହଁ, ଏ 2 ଜଣକୁ ଦେଖନ୍ତୁ, ଇଏ ସୁଭାସ୍ମିତା ଆଉ ଆରଟାର ନାଁ ମୋର ମନେ ନାହିଁ। ଏ 2 ଜଣ ହେଉଛନ୍ତି ଯେଉଁ କୁହନ୍ତିନି କ'ଣ କହିବି, ସଙ୍ଗିନୀ ଯାହାକୁ କୁହନ୍ତି ସେଇଟା। ତା ପଛରେ ଦେଖୁଛନ୍ତି ନା, ଖୁରାଫତି ଦିମାଗ ତାର, ସେ ହେଉଛି ଆୟୁଷ ତ୍ରିପାଠୀ, କମେଡ଼ିଆନ୍ ଅଫ୍ 7th A। ସୋ ଏମାନଙ୍କ ସହିତ ମସ୍ତି କଲା ପରେ ମୋତେ ଭୋକ ଲାଗିଲା, ପୁଣି ଖାଇସାରିକି ଆସିକି ପୁଣି ଥରେ ଚାଲି ଆସିଲି। ଆକ୍ଚୁଆଲି ଜାଣିଛନ୍ତି, ଏବେ ଏବେ ଛୁଟି ସାରିକି ଆସୁଛନ୍ତି, ସୋ ପାଠ ପଢ଼େଇଲେ ତାଙ୍କୁ ଏବେ ଭଲ ଲାଗିବନି। ସେଥିଲାଗି ଆଇ ଏମ୍ ଜଷ୍ଟ ସେୟାରିଂ ମାଇ ଏକ୍ସପିରିଏନ୍ସ ୱିଥ୍ ଦେମ୍ ଆଣ୍ଡ ଦେୟାର ଏକ୍ସପିରିଏନ୍ସ ୱିଥ୍ ମି। ସୋ ତାପରେ ଆମର ମିଟିଂ ଚାଲିଥିଲା। ମିଟିଂ ସାରିଲା ପରେ ମୁଁ ଚାଲିଥିଲି ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ବଟ୍ ସେଇଠି ମୋର ଭିଡ଼ିଓ କରିପାରିନଥିଲି, କାହିଁକି ନା ମୋ ଫୋନ୍ର ବ୍ୟାଟେରୀ ଡାଉନ୍ ହେଇଯାଇଥିଲା। ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ତାପରେ ମୁଁ ଆସିକି ଖାଇ ପଡ଼ିଲି, ଶୋଇ ପଡ଼ିଲି।